କଳାହାଣ୍ଡି ଜିଲ୍ଲା କଳମପୁର ବ୍ଲକ ଆଦର୍ଶ ବିଦ୍ୟାଳୟଠାରେ ବାର୍ଷିକ ଉତ୍ସବ ମହା ଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ର, ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଇମ୍ରାନ ଅହମ୍ମଦ ଖାଁ, ଅଧ୍ୟାପକ ଜୁନାଗଡ଼, ସମ୍ମାନୀୟ ଅତିଥି ଶ୍ରୀଯୁକ୍ତ ନବୀନ କୁମାର ଖମାରୀ ଉତ୍ସବରେ ଯୋଗଦାନ ଦେଇଥିଲେ। ପ୍ରଥମେ ସଭାପତି ଶ୍ରୀଯୁକ୍ତ ଦୀପୁନ ଦାସ ସ୍କୁଲ ଅଧ୍ୟକ୍ଷ କାର୍ଯ୍ୟକ୍ରମ ଆରମ୍ଭ କରି ବିଦ୍ୟାଳୟର ବାର୍ଷିକ ବିବରଣୀ ପଠନ କରିଥିଲେ। ଏହି ଆଦର୍ଶ ବିଦ୍ୟାଳୟ ଗତ 2015 ଡିସେମ୍ବର 12 ତାରିଖରେ ଆରମ୍ଭ ହୋଇ ଅନେକ ଦୂରଦୂରାନ୍ତରୁ ସହ ଗରିବ ଛାତ୍ରଛାତ୍ରୀ ପାଠ ପଢ଼ି ଆସୁଛନ୍ତି। ତେଣୁ ବିଦ୍ୟାଳୟରେ ଅନେକ ସୁବିଧା ଅସୁବିଧା, ଶୌଚାଳୟ ପରିମଳ ବ୍ୟବସ୍ଥା, ରହିବା ହଷ୍ଟେଲ, ମହିଳା ଶିକ୍ଷୟତ୍ରୀ ଆଦି ପର୍ଯ୍ୟନ୍ତ ନଥିବା ହେତୁ ଅନେକ ଥର ଉଚ୍ଚ ଅଧିକାରୀଙ୍କୁ ଜଣାଇଲେ ମଧ୍ୟ କେହି ଦୃଷ୍ଟି ଦେଉନାହାନ୍ତି। ସେଥିପାଇଁ ସମସ୍ତ ଅଭିଭାବକ କର୍ମଚାରୀ ଦାବିପତ୍ର ମାଧ୍ୟମରେ ମନ୍ତ୍ରୀଙ୍କୁ ଶୀଘ୍ର ଦୃଷ୍ଟି ଦେବାକୁ ବାର୍ତ୍ତା ଜଣାଇଥିଲେ। ପରେ ଅତିଥି ଓ ମୁଖ୍ୟ ଅତିଥି ଉପସ୍ଥିତ ସମସ୍ତଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଏବଂ ପରେ ବିଦ୍ୟାଳୟରେ ପଢ଼ୁଥିବା ପୁଅ ଝିଅମାନଙ୍କୁ ନେଇ ଜ୍ଞାନ ପରୀକ୍ଷା କରି ମନ୍ତ୍ରୀ ଖୁବ୍ ଆନନ୍ଦିତ ହୋଇଥିଲେ ଓ ସମସ୍ତ ପିତାମାତାଙ୍କୁ ଉତ୍ସାହିତ କରିଥିବା ହେତୁ ପୁଅ ଝିଅମାନଙ୍କୁ ନିୟମିତ ପାଠ ପଢ଼ିବାକୁ ପ୍ରେରଣା ଦେଇଥିଲେ। ପରିଶେଷରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ନାଟକ ନୃତ୍ୟ ପରିବେଷଣ କରି ସମସ୍ତ ଦର୍ଶକମାନଙ୍କୁ ମନମୁଗ୍ଧ କରିଦେଇଥିଲେ ଓ କୃତି ବିଜେତା ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରାଯାଇଥିଲା। ପରେ ଶ୍ରୀଯୁକ୍ତ ରିପୁ ଦମନ ସଭା ପରିଚାଳନା କରିଥିବା ବେଳେ ଶ୍ରୀଯୁକ୍ତ ଈଶ୍ୱର ଚନ୍ଦ୍ର ଗଡ଼ତିଆ ଉପସ୍ଥିତ ସମସ୍ତ କାର୍ଯ୍ୟକ୍ରମକୁ ସଫଳ କରିଥିବା ହେତୁ ଧନ୍ୟବାଦ ଦେଇ ସଭାସାଙ୍ଗ କରିଥିଲେ। କଳମପୁରରୁ ସେନାପତି ନାୟକଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।